ହାଇ ଆଲର୍ଟ ଭିତରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦରକୁ ଧମକ ପରେ ଭୁବନେଶ୍ୱରରେ ଜାରି ହୋଇଛି ହାଇ ଆଲର୍ଟ। ସୁରକ୍ଷା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏସ୍ଓପି ମୁତାବକ 10 ଦିନ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ବିମାନ କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନବନ୍ଦର ଭିତରକୁ ଯାତ୍ରୀ ଓ କର୍ମଚାରୀଙ୍କ ବାଦ କାହାରିକୁ ଛଡ଼ାଯିବ ନାହିଁ। ଭିଜିଟର୍ର ପାସ୍ ଦିଆଯିବ ନାହିଁ। ଯାତ୍ରୀଙ୍କୁ କଡ଼ା ଚେକିଂ କରାଯିବ। ଏହା ସହିତ ଟର୍ମିନାଲ ନିକଟକୁ ଗାଡ଼ି ଆସିବ ନାହିଁ। 2 ଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯିବ। 13ଟି ୱାଚ୍ ଟାୱାର୍ର 2 ଜଣ ଲେଖାଏଁ ଯବାନ ମୁତୟନ କରାଯିବ। ଟର୍ମିନାଲ ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ। ସନ୍ଦିଗ୍ଧ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। 15 ଅଗଷ୍ଟ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଯେଉଁ ଏୟାରପୋର୍ଟ ଉଡ଼େଇଦେବା ଧମକ ଆସିଥିଲା ତାପରେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ପୁଣି ଆଗକୁ ଆସୁଛି 15 ଅଗଷ୍ଟ ସ୍ୱାଧୀନତା ଦିବସ, ଆମେ କହିପାରିବା ନିଶ୍ଚିତ ଭାବରେ ଏହି ଦିନ ବହୁତ ପ୍ରକାର କ୍ଷତି ଘଟିବାର ଚାନ୍ସ ଅଛି। କାରଣ ଆ ପୂର୍ବରୁ ମଧ୍ୟ ଦିଲ୍ଲୀକୁ ଧମକ ମିଳିଛି, ଦିଲ୍ଲୀ ଏୟାରପୋର୍ଟକୁ। ତ ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରେ ଏସ୍ଓପି ଜାରି ହେଉଛି, ଯେଉଁଟା 10 ଦିନ ପାଇଁ ଅଗଷ୍ଟ 10ରୁ ଯେଉଁଟା କରିପାରିବା 20 ଅଗଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।